ଗୋଦାନ ଚଳଚ୍ଚିତ୍ରରେ ଗାଈ କାହିଁକି ଭାରତୀୟ ସମାଜ ଏବଂ ସନାତନ ଧର୍ମ ଆଉ ପାରିବାରିକ ମୂଲ୍ୟବୋଧରେ ଏତେ ପବିତ୍ର ସ୍ଥାନ ରଖେ ଆଉ ତାହା ଏ ଚଳଚ୍ଚିତ୍ରରେ ସରଳ ଭାବରେ ସ୍ପଷ୍ଟ ଭାବରେ ଏଥିରେ ବୁଝାଇ ଦିଆଯାଇଛି ଏବଂ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଭିଜନ ରଖାଯାଇଛି ଏହା ଅର୍ଥନୈତିକ ଭାବରେ ଗୋ ଚାଲାଣ ସହ ଅବୈଧ ଅନୁପ୍ରବେଶ କେମିତି ଭାରତବର୍ଷରେ ହେଇଛି ଏବଂ ଆମ ଦେଶର ସୁରକ୍ଷା ସଂସ୍କୃତିକୁ କିଭଳି ଭାବରେ ନଷ୍ଟ କରୁଛି ଆଉ ସେ ବିଷୟରେ ଏ ଚଳଚ୍ଚିତ୍ରରେ ସବିଶେଷ ଏଥିରେ ସ୍ପଷ୍ଟ ଭାବରେ ଏ ଫିଲ୍ମରେ ରଖାଯାଇଛି ଏବଂ ଏଥିରେ କହିବା ପାଇଁ ଗଲେ ଗୋଦାନ ଏକ ସମ୍ପୂର୍ଣ୍ଣ ପାରିବାରିକ ସଂସ୍କାରଯୁକ୍ତ ଚଳଚ୍ଚିତ୍ର ଯାହା ପିଲାମାନଙ୍କୁ ପିତାମାତାଙ୍କର ସହ ଓ ଯୁବପିଢ଼ିଙ୍କୁ ସମାଜ ସହ ଯୋଡ଼ି ରଖିବା ସହ ସନାତନ ଧର୍ମର ମୂଲ୍ୟବୋଧକୁ ବୁଝାଇବାର ଏକ ଦୃଢ଼ ବାର୍ତ୍ତା ଏ ଚଳଚ୍ଚିତ୍ରରେ ଦେଇଛି।